ଏହା ଏକ ସିରିୟସାତ୍ମକ କାର୍ଯ୍ୟକ୍ରମ, ମଜାକ ଭାବିବେନି। ଏହି ଧାରାରେ ଆମର ପୂର୍ବ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଥିବେ କାହାକୁ କାର୍ଟୁନ୍ କରିବା ବିଲକୁଲ ଆମର ଉଦ୍ଦେଶ୍ୟ ନୁହଁ। ଯଦି କେହି ଦେହକୁ ନେଲେ ଆମେ ଆଜ୍ଞା ହାତ ଟେକିଦେବୁ ଆପଣଙ୍କ ପାଠରା। ସତ କଥା ହେଲା, ଇଏ ଟୋଟାଲି ଗପ, ଦେହକୁ ନେବେନି। ନିବେଦନ ତରଙ୍ଗ। ମୋତେ ଲାଗୁଛି ଅଫିସ ଯାଇ ହବନି ଆଉ। ହଁ ଯାଇ ହବ, ଫୋନ୍ କରି ମନା କରିଦେ। ମୁଁ ତ ସେଇଟା କହୁଥିଲି ଆଉ, ତୁ କାଇଁ ଏତେ, ତୁ ମୋ କଥା, ବାପା କଥା ପୁଅ ମାନେ ଶୁଣନ୍ତୁ। ହଁ ଭାରି ହାଲିଆ ଲାଗୁଛି। ହଁ ପଣ୍ଡା ବାବୁ। ହଁ ମୁଁ ମିଶ୍ରବାବୁ କହୁଛି। ଏ ଦେହଟା ଟିକେ ବହୁତ ଖରାପ ହେଇଗଲା, ମୁଁ ଟିକେ ଆଜି ଅଫିସ ଯାଇପାରିବିନି ଟିକେ ବଡ଼ବାବୁଙ୍କୁ। ନା ନା ଯିବା ଅବସ୍ଥାରେ ନାହିଁ ମୁଁ। ହଁ ହଁ ମୁଁ ଆଜି ଯାଇପାରିବିନି ହେଲା, ପ୍ଲିଜ୍ ପ୍ଲିଜ୍। ହଁ ହଁ ସାପ କୋଉଠି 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 ଏଇଟା କ'ଣ? ତୋ ମୋବାଇଲଟା। ଆରେ ଏଇଟା କ'ଣ? ସୋଫାଟା। ସୋଫାଟା ମୁଁ ବି ଦେଖୁଛି। ଏ ସୋଫା କାହାର? ବସନ୍ତ ସାହୁଙ୍କର। ସାହୁ ବାବୁ ଘର ସୋଫା ଏଠି କିଏ ଆଣିଲା? ତୋତେ ଧୀର ସ୍ଥିର ହେଲେ ସିନା ମୁଁ କହିବି। କ'ଣ ହେଇଛି କହିଲେ? ମୋ ତଟେ ଛେପ ନା କି ଜୀବନ ରେ। ସେ ଘଟଣା କ'ଣ ହେଇଛି କି, ଆମର ସେ ସାନୁଟା ନୁହଁ କ'ଣ ଆଜି ପେପର ଫେପର ରେ ବାହାରିଲା ହିରୋଇନ ଫିରୋଇନ କ'ଣ ହବାକୁ, ସେମାନଙ୍କୁ କ'ଣ ଆଜି ଡାକି ଦେଇଛି, ସେମାନେ ସବୁ ଆସିବେ ତ। କିଏ ହିରୋଇନ? ମାନେ ସିନେମାରେ ଇଏ ସାନ ହିରୋଇନ ହବ, ପାର୍ଟ କରିବ? ଅସୁବିଧା, ଏଇଟା କଳିହୁଡ଼ି ଶାଶୁ ପାର୍ଟ ଛଡ଼ା ଆଉ କିଛି କରିପାରିବନି। ଇଏ ବୁଦ୍ଧି ତାକୁ କିଏ ଦେଲା? କେହି ଦେଇନାହାନ୍ତି, ସିଏ ଗୋଟେ ପିଲା ଲୋକ ଗୋଟେ କ'ଣ ଡାକି ଦେଇଛି ସେମାନଙ୍କୁ, ମାନେ ସେମାନଙ୍କୁ ଡାକି ଦେଇଛନ୍ତି, ସେ ଏଠିକି ଆସିବେ? ହିରୋଇନ ହିରୋଇନ ହବା ପାଇଁ, ପାର୍ଟ କରିବା ପାଇଁ ଡାଇରେକ୍ଟର ପ୍ରଡ୍ୟୁସର ମାନଙ୍କ ପାଖକୁ ଯାଆନ୍ତି, ସିଏ କ'ଣ ଆମ ଘରକୁ ଆସିବେ? ନୂଆ କଥା, ନୂଆ କଥା, ହୀରା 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 ହୀରାର ବିକଶିତ ହବ। ତୁ ବାବୁ ନେଇ ଆସିଛି, ନେଇ ଆସିଛି ଇଏ ଯାଇଥିଲା ଟିକେ, ମାନେ ମୁଁ ଖଟି ଖଟିକି ଆଣିବି ଏଠି ଲୋକଙ୍କୁ ଚା ଜଳଖିଆ ଦେଇକି ତମେ। ବରଫ ପାଣି କ'ଣ ଧନ୍ଦା ଚାଲିଛି ମୁଁ କିଛି ବୁଝିପାରୁନାହିଁ। ତୁ ଏଇ ତୁ ଚୁପ୍ ହେଇ ବସିବୁ, ଯାହା କଥାବାର୍ତ୍ତା କରିବା କଥା ମୁଁ ଡାଇରେକ୍ଟ ଫେସ୍ ଟୁ ଫେସ୍। ବାଘ ସିଂହ ଜନ୍ତୁ ମାନଙ୍କର ନବ, ଆଇ ୱାଣ୍ଟ ଓନ୍ଲି ହିରୋଇନ୍ସ, କେବଳ ହିରୋଇନ ମାନେ ଆମର ଦରକାର। ଆପଣଙ୍କ ପରିଚୟ ଜାଣିପାରିଲିନି ମୁଁ, ଗୋଟେ ଚ୍ୟାନେଲ ତରଫରୁ ଆସିଛୁ। ଓହୋ, ଯେ ବାହାର ପ୍ରଡ୍ୟୁସର ଗୁଡା ବହୁତ ଅଧିକା ପଇସାରେ ଆମକୁ ସିନେମା ବିକୁଛନ୍ତି, ତେଣୁ ଆମେ କ'ଣ କରୁଛୁ, ଏବେ 30 ଲକ୍ଷ 25 ଲକ୍ଷ ସିନେମା କରିବା ଟାର୍ଗେଟ୍ରେ ଅଛୁ। ଭାଇ ଆପଣ ହିରୋଇନ ପାଇଁ ଯୋଉ ଆମ ଝିଅ ଫିଲ୍ମର, ମୁଁ ତାଙ୍କ ବାପା। ନମସ୍କାର ନମସ୍କାର ନମସ୍କାର, ଆପଣ ବସୁନାହାନ୍ତି ବସନ୍ତୁ। ଆମେ ଯୋଉ ସିନେମାଟି କରିବା ଲାଗି ଯାଉଛୁ, ତା ନାଁ କ'ଣ? ପତିତ ପାବନ ସୀତାରାମ। ପତିତ ପାବନ ସୀତାରାମ, ମାନେ ଆପଣଙ୍କ ନାଁରେ ସିନେମା ନାଁ କରିଦେଉଛୁ? ଅମର ଆକବର ଆନ୍ଥୋନି, ଅମିତାଭ ବଚ୍ଚନ ରଜନୀକାନ୍ତ। ଓହୋ, ଆପଣ ସେଥିରେ ଅଭିନୟ କରୁଛନ୍ତି ବିଭିନ୍ନ ଚରିତ୍ରରେ? ଆମେ ଏବଂ ଆମେ ବାଛୁଛୁ। ଆପଣଙ୍କର ନିର୍ଦ୍ଦେଶକ ବାଛିବା କଥା, ନିର୍ଦ୍ଦେଶକୁ କିଏ ଚିହ୍ନନ୍ତି ନେଇ? ତମେ ପୁରା ରେଡି ହେଇକି ଥାଅ, ଯେଉଁଠି ଯେମିତି ଦରକାର। ଯେତେବେଳେ ନାୟିକା ନାୟିକା ଆମର କାହାଣୀର ନାୟିକା, ଏଠି ଆପଣଙ୍କ ଘରେ ଦିଟା ନାୟିକା, ଦିଟା ଝିଅ ମୋର, ତଳୁ ଆସିବେ ନା ଉପରୁ? ନାଇଁ ମୁଁ ଡାକିଲି, କୋଉଠୁ ଆସିବେ? ଆପଣ ବସୁ ନା ଉପରୁ, ନା ବାଥରୁମ୍, ନା ରୋଷେଇ ଘରୁ, କୋଉଠୁ ଆସିବେ? ଘରଟା ଉପରେ, ଉପରୁ। ତମେ ଗୋଟେ କାମ କର, ଏଇଠି ଥିବ, ଏଇଟା କ'ଣ ମାନେ ହିରୋଇନ ଫଲୋ କରିକି ଆସିବ ଟୋଟାଲ। ଓହୋ, ସୁଟିଂ ବେଳେ? ନା ଏବେ, ଏବେ ସେ କେମିତି ଚାଲୁଛନ୍ତି? ଆଚ୍ଛା, ଓହୋ, ଚାହିଁଲା ଭଳିଆ ଦେଖାଯାଏ। ଆପଣ ମାନଙ୍କ ପରିଚୟ ଟିକେ ଦିଅନ୍ତୁ, ମାନେ ଆପଣଙ୍କ ନାଁ କ'ଣ, ଆପଣ କ'ଣ କରନ୍ତି, ଏ ବାବୁ ସେ ବାବୁ ତିନି ଜଣ, ଏଇ ଯୋଉ ନାଁ କହିଲେ ପତିତ, ନା ସେଗୁଡ଼ା ଆମର ସିନେମା ନା, ପତିତ ପାବନ ସୀତାରାମ। ଆଚ୍ଛା, ସେପଟେ ଯୋଉ ବାବୁ ବସିଛନ୍ତି, ହଁ, ସେ ତିନିଟା ଖଣ୍ଡେ ସିନେମା କଲେଣି, ହଁ, କୋଉଟା ତାଙ୍କର ମାନେ ରିଲିଜ ହେଇଛି, କିନ୍ତୁ ରିଲିଜ ନହେଲା ଭଳିଆ, କେହି ତାକୁ ଜାଣନ୍ତିନି।
ଇଏ ଯୋଉ ବାବୁ ସିଏ ଫାଷ୍ଟ ରେଡ୍ ସିନେମାରେ ରେଡ୍ କ୍ୟାମେରା ଗୋଟେ ସିନେମା କରିଥିଲେ ଆଲବମ୍ ଫାଲବମ୍ କିଛି କରିଛନ୍ତି ଭଲ ଭଲ ସୁପର ଡୁପର ହିଟ୍ ଭଲ ଚେହେରା ସିନେମାରେ କିଛି ଲାଗିପାରୁନାହାନ୍ତି ଯେହେତୁ ଆମ ଚ୍ୟାନେଲରେ ସିଏ ଗୋଟେ ପ୍ରୋଗ୍ରାମରେ ଆସିକି ଆଙ୍କରିଂ କଲେ ଆମେ ନିଷ୍ପତ୍ତି ନେଲୁ ଯେ ତାଙ୍କୁ ଦୁଇଟା ହିରୋ ନେଇଯିବୁ ନିଜ ଲୋକ ଆଉ ମୋତେ ତ ଆପଣ ଜାଣିଛନ୍ତି 22 ବର୍ଷର ଏକ୍ସପିରିଏନ୍ସ ଦେଖିଲା ଭଳିଆ ମୋତେ ଲାଗୁଛି ମୁଁ ଦେଖେନି ଓଡ଼ିଆ ସିନେମା ସେଇଟା ଅସୁବିଧା ଆଜ୍ଞା ଟିକେ ପାଣି ଫାଣି ମିଳିବ ବାଘ ମତେ ସିନେମା ଦେଖିଥିଲି ଆପଣ ସେଥିରେ ହିରୋ ହେଇଥିଲେ ନା ସାର୍ ବେକ ଧରି ଚାଲୁଥା ବେକ ଧରି ଝୁଲୁଥା ସିନେମା ଦେଖିନି ବାବା ଆପଣ ବହୁତ ସିନେମାରେ ଅଭିନୟ କରିଛନ୍ତି ନା ସାର୍ ଆଜ୍ଞା ଆମେ ସିନେମା ସିନେମା କରୁଛୁ ବହୁତ କଷ୍ଟ ଆଜ୍ଞା ବିଲ ହଁ ରଖ ଗ୍ଲାସ୍ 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 ଆଇ ନିଡ୍ ଗ୍ଲାସ୍ ଆଇ ନିଡ୍ ଡ୍ରିଙ୍କ୍ ୱିଥ୍ ଗ୍ଲାସ୍ ଓକେ ଆପଣ ଜାଣିଥିବେ ଜଳ ସଙ୍କଟ ଜମି ଫାଟି ଯାଉଛି ଖରା ସଙ୍କଟ ଅରୁଣ ସଙ୍କଟ ଆମ୍ବ କୋଇଲି ଖାଇକି ମରି ଯାଉଛନ୍ତି ଆମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ମୋଷ୍ଟ ଟେନସନେବୁଲ୍ କ୍ୱେଶ୍ଚିନ୍ ଇଜ୍ ନାଓ ନାୟିକା ସଙ୍କଟ କାହିଁ ଆଉ କ'ଣ କିଏ ଅଭିନୟ କରୁନାହାନ୍ତି ବଣମଲ୍ଲୀ ବଣରେ ଫୁଟି ଝଡ଼ିଯାଏ ବଣମଲ୍ଲୀ ବଣରେ ଫୁଟିକି ଝଡ଼ି ଯାଉଛି ପଦାରୁ ଆମେ ଆଣୁଛୁ ଆଉ କଲିକତା ଝିଅ ଆସିକି ଏଇଠି ଆକ୍ଟିଂ କରିବେ ବେଙ୍ଗଲୀ ଗାର୍ଲସ୍ ହୁ ଡୋଣ୍ଟ ନୋ ହ୍ୱାଟ୍ ଇଜ୍ ଓଡ଼ିଆ ହ୍ୱାଟ୍ ଇଜ୍ ଆୱାର କଲଚର ହ୍ୱାଟ୍ ଇଜ୍ ଆୱାର ସଂସ୍କୃତି ଆମେ ସେଇମାନଙ୍କୁ ଆଣି ହିରୋଇନ୍ କରୁଛୁ ବଟ୍ ୟୁ ଆର୍ ଲକି ଆପଣମାନେ ଭାଗ୍ୟବାନ କାହିଁକି ଆପଣଙ୍କ ଘରେ ଦିଦିଟା ହିରୋଇନ୍ ନାଇଁ ସିଲେକ୍ସନ ଯେପର୍ଯ୍ୟନ୍ତ ନ ହେଇଛି ଫଟୋ ଦେଖିଛି ମୁଁ ପିଲା ମୋର ଫଟୋ ପଠେଇଥିଲେ ସେ ପାରିବେ କି ନାହିଁ ସେ କଥା ବି ଆପଣ ଜାଣିବା ଦରକାର ନା ଚୁମକି କିଏ ଚୁମକି ଚୁମକି ମୋ ବଡ଼ ଝିଅ ରୁମକି କିଏ ସାନ ଝିଅ କୋଉ ସମୟରେ ଜାତକରେ ସେ ପିଲା ଦିଟାକୁ ଜନ୍ମ କରିଛନ୍ତି ଆପଣ ଫଟୋ ଦେଖିକି ଏତେ କଥା ଜାଣିପାରୁଛନ୍ତି ଫଟୋ ମୁଁ ସିନା ଦେଖେ ଟୋଟାଲି ଦେଖେ ମୁଁ ଫଟୋ ନୁହଁ ସିଏ କ'ଣ କରିପାରିବେ ମୁଁ କହୁଛି ଆପଣଙ୍କର ସାନ ଝିଅଟା ସେ ଟିକେ ଭାରି ମଡର୍ନ ବହୁତ ମଡର୍ନ ହଁ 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 ସିଏ ଟିକେ ଆଇଟମ୍ ଗୀତ କହିବେ ଟୋଟାଲି ଖୋଲି ନାଚିପାରିବ ସେ ଝିଅ ଆଉ ବଡ଼ ଝିଅ ଡିସେଣ୍ଟ ଇଏ ଡିସେଣ୍ଟ ସି ଯେ ଭେରି ଡିସେଣ୍ଟ ଗାର୍ଲ ନାଇଁ ମୋ କହିବା କଥା ଆପଣମାନେ ତ ପାର୍ଟ କରୁଛନ୍ତି ଆପଣ ପାର୍ଟ କ'ଣ ଆଜ୍ଞା ଆଉ ପଡ଼େ ଚାଲ ଆପଣ ଆପଣଙ୍କର ଯୋଉ ଡାଇରେକ୍ଟର ଡିରେକ୍ଟର କୁହନ୍ତୁ ନାଚ ମାଟର ଗାଁ ଯାତ୍ରା ମୁଁ ଜାଣିଛି ମୁଁ ଗୋଟେ ସରକାରୀ ଚାକିରି 25-30 ଲକ୍ଷ ଖର୍ଚ୍ଚ କରିକି ଆମେ ସିନେମା କରୁଛୁ ସେଉଠୁ 25 ଲକ୍ଷ 30 ଲକ୍ଷ ଖର୍ଚ୍ଚ ହବ ନାଇଁ ଠିକ ଅଛି ସିଏ ତାଙ୍କୁ ଡାକିଲେନି ସିଏ ବାଛିଥାନ୍ତେ ପଚାରୁଛି ହଁ ଯୋଉ ବାଜାବାଲା ସବୁ କୋଉଠୁ ଆପଣ ଆଣିବେ ବାଜାବାଲା ଚାଲ ପଳେଇ ମୁଁ କିଛି ଅପମାନ କଲା ଭଳିଆ କଥା ତ କହିନୁ ଆପଣ ନାଚ ମାଷ୍ଟର ବାଜାବାଲା ପାଲା କରିବାନି ଆସିଛୁ ଆମେ ସିନେମା କରିବାକୁ ଆସିଛୁ ଲକ୍ଷ ଲକ୍ଷ ବାସିଛି 25 ଲକ୍ଷ 30 ଲକ୍ଷ ଖର୍ଚ୍ଚ କରୁଛୁ ଆମେ ଆଗରୁ 1 କୋଟି ଟଙ୍କାରେ ସିନେମା ହଉଥିଲା କଥାଟା ବୁଝନ୍ତୁ କୋଟିଏ ଓଡ଼ିଶାରେ ହେଉଛି 80ଟା ହଲ୍ ଆପଣ ସିଷ୍ଟମଟା ବୁଝେଇ ଦେବେ 80ଟା ହଲ୍ ଆମେ ଯଦି 80 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ ଗୋଟେ ଗୋଟେ ହଲ୍ ଲକ୍ଷେ ଟଙ୍କା ଦେଇପାରିବି ନାହିଁ କିଛି ହଲ୍ ଅଛି ତାର ହାଉସଫୁଲ୍ ହେଲେ 6 ଟଙ୍କା ହବ 3 ଟଙ୍କା 4 ଟଙ୍କା 35 ପଇସା ଏମିତି ଟିକେଟ୍ ତ ସେ ଜାଗାରେ ଆମେ ବେପାର କରିପାରିବୁ କଟକ ଭୁବନେଶ୍ୱର ବିଜନେସ୍ କରିକି ଆମେ କ'ଣ ମାନେ 80 ଲକ୍ଷ ଟଙ୍କା ଉଠେଇ ପାରିବୁ କି ନା ନା ତେଣୁ ଆମେ ହିସାବ କରି ଦେଖିଲୁ ଗୋଟେ ଭଲ ଡିରେକ୍ଟର ଆମକୁ ମିଳିଗଲା ଯିଏ 25 ଲକ୍ଷ ଟଙ୍କା ସିନେମା କରିପାରୁଛି ମୁଁ ଆଜ୍ଞା ତେଣୁ ଆମେ କଲୁ ଯେ 25 ଲକ୍ଷ ଟଙ୍କା 30 ଲକ୍ଷ ଟଙ୍କା ସିନେମାଟେ କରିବୁ ରିଲିଜ୍ କରିଦେବୁ ଯାହା 2-3 ଲକ୍ଷ ଆସିଲା ତାକୁ ସୁପର ହିଟ୍ ବୋଲି କହି ପ୍ରମାଣ କରିଦେବୁ କାରଣ ଆମ ଚ୍ୟାନେଲ୍ ଅଛି ଆମ ଚ୍ୟାନେଲ୍ରେ ରଗଡ଼ ବଜେଇବୁ ଆଉ ଯୋଉ ପଏଣ୍ଟଟା ରହିଲା ବାକି ପଇସା ରିକଭରି ପାଇଁ ଆମ ଚ୍ୟାନେଲ୍ରେ ୱାର୍ଲଡ ପ୍ରିମିୟର କରିବୁ 65 ଲକ୍ଷ 60 ଲକ୍ଷ ଆସିବ ଦେଖନ୍ତୁ ଆଜ୍ଞା ଟଙ୍କାର ଟଙ୍କେ ଲାଭ ଆମ ବେପାର କ'ଣ ଆପଣଙ୍କ ନାଁଟା କହିଲେ ଇଏ ଭିତରେ ଯଦି ଆମେ ନୂଆ ଝିଅ ପୁଅକୁ କିଛି ଆଣିକି ଚାନ୍ସ ଦେଇଦେଉଛୁ ସେ ପିଲାଗୁଡ଼ା ସୁଧୁରି ଯିବେ ହଁ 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 ପେପର୍ରେ ଆଡ଼ଭର୍ଟାଇଜ୍ ଦେଇଥିଲୁ ଆମେ ଆମେ 3 ଜଣ ଯାଉଛୁ ପତିତ ପାବନ ସୀତାରାମ ଆମେ ଯାଉଛୁ ହିରୋଇନ୍ ଖୋଜିବା ପାଇଁ ଇଏ ମୋ କହିବା କଥା ଯେ ଏଇ ଯୋଉ ଆପଣ ସିନେମା କରୁଛନ୍ତି ଏଥିରେ ଆମ ପିଲା ଯଦି ବି ସିଲେକ୍ସନ୍ ହେଲେ ଆଜିକାଲି ସବୁ ଖବରକାଗଜରେ ବିଭିନ୍ନ କଥା ପଢୁଛି ଅଫିସରେ ମତେ ଟିକେ ବ୍ରାଣ୍ଡେଡ୍ ସଂସ୍ଥା ଆଜ୍ଞା ବ୍ରାଣ୍ଡେଡ୍ ଓଡ଼ିଶାରେ ଇଏ ନାଁ କହିଦେବେ 15ଟା ସିନେମା ଆମେ କରିସାରିଲୁଣି ଏଇଟା 17ଟା ଚାଲିଛି ରିଲିଜ୍ ହବ କ'ଣ ଗଣେଶ ପୂଜାକୁ ଆମର ସେ ଆଉ ଗୋଟେ ରିଲିଜ୍ ହେଉଛି ଆମକୁ ଆପଣ ବୁଝେଇବେ କାହାକୁ କ'ଣ କହନ୍ତି ନାଇଁ ନାଇଁ ଠିକ ଅଛି ଝିଅ ଯିବ ପାଦରେ କଣ୍ଟା ଲାଗିଲେ ମୁଁ ଆଇ ମାଇ ସେଲ୍ଫ ଶୁଭକାନ୍ତ ଟେଲିଂ ୟୁ ଦାନ୍ତ ନଗେଇ ତା ପାଦରୁ କଣ୍ଟା ଖୋଲିଦେବି କାହିଁ ଆପଣଙ୍କର ହାତୁଡ଼ି ପଛପଟଟା ବ୍ୟବହାର କରନ୍ତିନି ମାନେ ଆଇ ଏମ୍ ସଚ୍ ଡେଡିକେଟେଡ୍ ପର୍ସନ୍ ଫର୍ ଦିସ୍ ଇଣ୍ଡଷ୍ଟ୍ରି 22 ବର୍ଷ ହେଇଗଲାଣି ଲାଇନ୍ରେ ମୁଁ ଅଛି
ଦରମା କେମିତି କ'ଣ ଆପଣ ଦେଉଥିବେ? ଦରମା ଗୋଟେ ସିନେମା କରିବ 2.5 ଲକ୍ଷ ଟଙ୍କା। ମାନେ ଗୋଟେ ସିନେମାରେ ଅଭିନୟ କରିବା ପାଇଁ 2.5 ଲକ୍ଷ ଆଗୁ ଏଇ ସିନେମାଟା ଫ୍ରି? ମାନେ ଏଇ ସିନେମାରେ ଫାର୍ଷ୍ଟ ଟାଇମ୍ ନେଉଛୁ ପଇସା ଦେବୁ ଆମେ? ଆଜ୍ଞା ଗୋଟେ କହୁନା, ଗୋଟେ ତତେ ରଫ ଖାତା ମିଳିଲା, ତୁ ଗାରେଇବୁ, ଗାରେଇକି ଅକ୍ଷର ଗୋଲ କର, ଆଗେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖି, ଓହା ଲେଖେ ପଣିକିଆ ଶିଖି, ଶିଖିଲା ପରେ ତୁ ଯେତେବେଳେ ଟ୍ରେଣ୍ଡ ହେଇଯିବୁ ଆମ ଭଳିଆ ବ୍ୟାନର୍ରେ ଯେତେବେଳେ ଥରେ ବାହାରି ଯିବୁ, ତାପରେ ତାକୁ ଆଉ ମାନେ ମାନେ ଇଏ ଏବେ ଫ୍ରିରେ କରିବ ପରେ? ଫ୍ରି କ'ଣ, ମୁଁ ଆସିଛି, ଆମେ ତିନି ଜଣ ଆସିଛୁ ବୋଲି ଫ୍ରି? ନହେଲେ ଏଠିକାର ପିଲା ପଇସା ଦେଲାକୁ କାମ ମିଳୁନାହିଁ, ପଇସା ପଇସା ମାଗୁଛନ୍ତି, 30,000 ଦେ, 40,000 ଦେ, ଫିଲ୍ମରେ ଗୋଟେ ରୋଲ୍ କରିବୁ, ସେଟା ବି କ'ଣ ନା ବାବୁ ପାନ ଖଣ୍ଡେ ନିଅ, ପାନ ଦୋକାନରେ 40,000 ଟଙ୍କା। ଆପଣ କ'ଣ ପ୍ରଥମରୁ ପଇସା ଦେଇକି? ନା ନା, ଆଉ ମୁଁ ଫାର୍ଷ୍ଟ 3 ସିନେମା ମାଗଣା, ଓହୋ, ତାପରେ ଆସ୍ତେ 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 ମିଳିକି ବର୍ତ୍ତମାନ ମୋତେ ଏବେ ମୁଁ ମାଗୁଛି 6 ଲକ୍ଷ, ତାହି ବି ଡରି। ଆପଣ ଏତେ ନୂଆ ଲୋକଙ୍କୁ ସବୁ ନେଉଛନ୍ତି, ପୁରୁଣା ହିରୋ ହିରୋଇନ୍ ମାନେ ସବୁ କ'ଣ କରିବେ? ଯେଉଁମାନେ ପାର୍ଟ କରୁଥିଲେ ଫିଲ୍ଡ ଛାଡ଼ିବେ, କୁଆଡ଼େ ଯିବେ? ଏକ ଦିନ ମିଟି ଯାଏଗା ମିଟି କାମ। ସେମାନେ ଏତେ ଦିନ ଅଭିନୟ କଲେଣି, କ'ଣ କରିବେ ସେମାନେ? ମୁଁ ସେଇ କଥା ଭାବୁଛି, ବହୁତ କଲେଣି, ତାଙ୍କ କଥା ହେଇଯିବ, ସେମାନେ ଥାନ୍ତୁ ଘରେ ଏବେ, ଯେତିକି ଦିନ ହେଲାଣି ସେମାନେ କଲେଣି, ଏବେ ଥାନ୍ତୁ। ନାଇଁ ମୁଁ ଛାଡ଼ିଥିଲି ସେ ଗୋଟେ କ'ଣ ଇଏରେ ବେଳକୁ, ରଜ ବେଳକୁ ଯାଇଥିଲେ, ସେଠି ବହୁତ ଫେରିକି ତ ପଳେଇ ଗଲେ, ଭିଡ଼ ହେଲା, କ'ଣ ପଳେଇ ଆସିଲେ ଯାଇଥିଲେ? ଭିଡ଼ ଯଦି ସମ୍ଭାଳି ଦେଇଥାନ୍ତା ଛୁଆ, ହଁ, ଆଜି ହିରୋଇନ୍ ନେଇକି ଠିଆ ହେଇଥାନ୍ତା। ତାପରେ ଆମର ଏଇ ଏଇ ଥିଲେ, ଏଇ 2 ଜଣ ଜଜ୍ ଥିଲେ, ଯାହାକୁ ଟିକିଏ ଭଲ ପାଇଗଲେ 1.5 ଘଣ୍ଟା ନେହା କଲେ କ'ଣ ଇଣ୍ଟରଭ୍ୟୁ, ଆଉ ଅଟୋମେଟିକାଲି ଆଉ ଜଣକା ଯଦି 1.5 ଘଣ୍ଟା ହାବୁଡ଼ରେ ପଡ଼ିବ, ଆଉ ଯୋଉ 25 ଜଣ, 50 ଜଣ, 5 ଜଣ, 2,000 ଅଛନ୍ତି, ସେମାନେ କୋଉଠି ହାବୁଡ଼ରେ ପଡ଼ିବେ? ଆସନ୍ତାକାଲି ଓଡ଼ିଶାର ପୁରପଲ୍ଲୀରେ କାନ୍ଥ ବାଡ଼ରେ ରାଜ ରାସ୍ତାରେ ତମେ ମୁଣ୍ଡ ଟିକେ ଚାଲି ପାରିବନି? ନା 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 ନା, ଆପଣ ବସନ୍ତୁ, କାରଣ ଅଲରେଡି ତା ମୁଣ୍ଡଟା ଟେକି ହେଇକି 6-seater, 4-seater, 8-seater, ସିଙ୍ଗିଲ 7-30-40 ଜାଣିଛନ୍ତି କ'ଣ ଏଗୁଡ଼ା? ନା ମୁଁ ସିଟର କାନ୍ଥ ବାଡ଼ରେ ଲାଗିଥିବ ଆପଣଙ୍କ ଝିଅ, ଏମିତି ଠିଆ ହେଇଥିବ, ଫଟୋ ଫଟୋ ଲାଗିଥିବ, ଇଞ୍ଜିନିୟରିଂ କଲେଜ ପିଲାଙ୍କର ମେସ୍କୁ ଯିବେ, ୟୁ ଜଷ୍ଟ କ୍ୟାଣ୍ଟ ଇମାଜିନ୍, ଆପଣ ଭାବିପାରିବେନି, ଲକ୍ଷ୍ମୀ ଫଟୋ, ଗଣେଶ ଫଟୋ, ସରସ୍ୱତୀ ଫଟୋ, ତାକୁ ଲୁଭେଇକି ତା ଉପରେ ମାରିଥିବେ ଆପଣଙ୍କ ଝିଅ ଫଟୋ, ସୋଫାଟା ଗଡ଼ି ପଡ଼ିବ ସାହୁ ବାବୁ, ଏଇ ଫଟୋ ଚିନ୍ତା କରୁଛନ୍ତି ତ? ଗୋଟେ ସିନେମା 2.5 ଲକ୍ଷ ଟଙ୍କା, କେତେ ମାସର ଦରମା ଆପଣଙ୍କର? ଗୋଟେ ଗୋଟେ ପ୍ରୋଗ୍ରାମ ଯିବେ 50,000 ଟଙ୍କା, 60,000 ଟଙ୍କା, 80,000 ଟଙ୍କା, କୋଉଠି ରଖିବେ? ପାଇବେ ନାହିଁ ଏତେ ପଇସା। କି ପ୍ରୋଗ୍ରାମ? କିଛି କିଛି ନୁହଁ, କେବଳ ଷ୍ଟେଜ୍ ଉପରକୁ ଆପଣଙ୍କ ଯିବ, ଝିଅ ଆପଣଙ୍କୁ ଯିବ, ହାଏ କେମିତି ଅଛନ୍ତି, ମୁଁ ଆପଣଙ୍କ ପାଇଁ ନା ବହୁତ ଭଲ ଅଛି, ଗୋଟେ ଗୀତ ଗାଇବି, ଖାଲି ଗୋଟେ ଗୀତରେ ଗାଇବି, ସେଥିପାଇଁ 50,000। ତୋ କିରେ ମୋ କି ମିଶିଲା ତୋ ମନକୁ, ମୋ ଏମିତି ଗୋଟେ ଗୀତରେ ବେସୁରିଆ ଗାଉଛନ୍ତି ଆପଣ, ମ୍ୟାକ୍ସିମମ୍ ହିରୋଇନ୍ ସେୟା ସଙ୍ଗୀତ ନାହିଁ, ତାଙ୍କ ବଦଳ ସିନା ଅଲକା ଆଗିନି ଗାଇଦେଉଛି, ଇରା ମହାନ୍ତି, ପମି ଶୈଳବାମା ଗାଉଛନ୍ତି ବୋଲି ଏମାନେ ମୁଣ୍ଡ ଟେକି ଚାଲୁଛନ୍ତି। ମାନେ ଏତିକି ପାଇଁ 50,000 ଟଙ୍କା ଦେବେ? ସେଇଟା ଲୋକାଲ ଭୁବନେଶ୍ୱର କଟକ, ଆପଣ ଯୋଡ଼ା ବଡ଼ି କେଉଁଝର ପଳାନ୍ତୁ, ସମ୍ବଲପୁର ପଳାନ୍ତୁ, ରାଉରକେଲା, 1,00,000 ଟଙ୍କା ଆଗେ ପଠେଇଲେ ଆପଣଙ୍କ ଝିଅ ଯିବ ମାସକୁ। ମଉସା 20 ପ୍ରୋଗ୍ରାମ, 20 ଲକ୍ଷ, 20 ଲକ୍ଷ, 2 ସିନେମା, 5 ଲକ୍ଷ, 25 ଲକ୍ଷ ଟଙ୍କା। ଆପଣ ଆପଣ ଚାକିରି ସରିଲା ପରେ ଆପଣ GPF କେତେ ପାଇଥିଲେ? GPF ପାଇବା 2 ଲକ୍ଷ 2.5 ଲକ୍ଷ। 25 ଲକ୍ଷ ଆପଣ ଜୀବନରେ ଏକା ସାଙ୍ଗରେ ଦେଖିଛନ୍ତି? ନା, ଇଏ ଆପଣ ଶୀଘ୍ର ମାସରେ ଆପଣ ଶୀଘ୍ର ଇଣ୍ଟରଭ୍ୟୁ ନିଅନ୍ତୁ, କ'ଣ ସେ କରିପାରିବେ କି ନାହିଁ, ପିଲା ପାରୁଛନ୍ତି କି ନାହିଁ? ହଁ ଟିକେ ବୁଝିଲା ଆଜ୍ଞା, ଆମ 2 ଝିଅଙ୍କ ଦେହରେ ନୁହେଁ, କଳା ଖାଲି ଖୁନ୍ଦି ହେଇ ରହିଛି ଆଜ୍ଞା। ଆପଣଙ୍କର ହିରୋ ଦରକାର ନାହିଁ? ହିରୋ ଦରକାର ନାହିଁ, ସିନେମା କେମିତି ହବ? ଆଚ୍ଛା ଇଏ କିଏ ହବ ଆଜ୍ଞା? ମୁଁ ଟିକେ ଚେଷ୍ଟା କରୁଛି। ନା ନା, ତମେ ହେଇପାରିବ, ନିଶ୍ଚିତ ହେଇପାରିବ, କିନ୍ତୁ ତମେ ସେତେବେଳେ ହିରୋ ହବ ଯେତେବେଳେ ଟୋଟାଲ ଫିଲ୍ମ ଇଣ୍ଡଷ୍ଟ୍ରି ବୁଡ଼ି ଯାଇଥିବ,
ଆଉ ଟିଭି ପୁରା ଅନ୍ଧାର ଭିତରେ ଥିବ। ବାବୁ ତମେ ଯଦି ହିରୋ ହବ ତମେ ବହୁତ ଲାଇଟ୍ ଦରକାର ହବ। ଆକ୍ଚୁଆଲି ସେମିତି ଲାଇଟ୍ ତ ଓଡ଼ିଶାକୁ ଆସିନି ଆଜି ପର୍ଯ୍ୟନ୍ତ। ହବ ହବ କାହା କଥା ପଡ଼ିଛି ତୁ ବହ କାଲି ଏଟା ତ ଫଟୋ ଅଛି ଫଟୋ ଅଛି କୋଉଠି ଉଠେଇଥିଲ ଘରେ ମୋବାଇଲରେ ନା ଭଲ ଷ୍ଟୁଡିଓରେ ଷ୍ଟୁଡିଓରେ ତମେ ଉଠେଇଛ ତମେ ଉଠେଇଲେ ବି ତମେ ଉଠେଇବନି ମୋତେ ଲାଗୁଛି ଆଚ୍ଛା ହଉ ଦୁଇ ଜଣ ଯାକଙ୍କ ଭିତରେ ଇଣ୍ଟରେଷ୍ଟ ଅଛି ନିଶ୍ଚିନ୍ତ ଗୋଟେ ଗୀତ ମୁଁ ବଜେଇବି ଆଜ୍ଞା ଆକ୍ଚୁଆଲି ତମେ ବର୍ତ୍ତମାନ ନାଚିକି ଦେଖେଇବ ଆଜ୍ଞା ଆଗକୁ ପଳେଇ ଆସ ଇଏ ଭାରି ଭଲ ନାଚେ ମଡର୍ଣ୍ଣ ଡ୍ୟାନ୍ସ ସିଏ ମୋର ଓଡ଼ିଶୀ ଶିଖିଛି ଶୁଣ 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 ତମେ ମୋ ସିନେମାରେ ଓଡ଼ିଶୀ ନାଚିବ ଟଚ୍ଅପ୍ ଦେଇଦିଅ ମାନେ ହିରୋଇନ ହବା ଆଗରୁ ସେ କଣ କରିଥିଲେ ହାର ସଜାନ୍ତୁ ବୁଲି ଯାଇଛି ତତେ ଭଲ ପାଏ ବୋଲି ଓ ତତେ ଭଲ ପାଏ ବୋଲି ସେତେବେଳେ ମୋ ବାପୁକୁ ନେଇକି ସୁଟିଂ କରିପାରିବିନି ସେ ଗୋଟେ ଗୋଟେ ଗୀତରେ ଆମେ ଖର୍ଚ୍ଚ କରୁଛୁ ଆଜ୍ଞା 500,000 ଟଙ୍କା ମୁଁ କହିବି ହିରୋ ହିରୋଇନ କି ଛୁଇଁବନି ସେଟା କଣ ଟେକ୍ନିକ କାଚ ଫାଚ ଦେଇ କଣ କାଚ କ୍ୟାମେରା ଟେକିନି ଆଉ କ୍ୟାମେରା ସବୁ କରିଦେବ ଆଉ ପୁଅ ସେଠି ଠିଆ ହେଇଥିବ ଝିଅ ଏଠି ଯାଇଥିବ କିଛି ମାରିଦେଲା ଝିଅକୁ ଲାଗିଯିବ ଆଉ ଆରେ ଭାଇ ସେଟା ତିମି ମାଛ ହେଇଛି ସାର୍କ ମାଛ ହେଇଛି ଆମେ ତାକୁ ଆଡଜଷ୍ଟ କରିଦେବୁ ପୁଅଟେ ଝିଅଟେ ଏଭେଲେବୁଲ ଅଛନ୍ତି କେଇଟି ଚୁମାଟେ ଟିକେ ମାରିଦେଲେ କଣ ସରିଯାଉଛି ତା ମାନେ ଏଗୁଡ଼ା ସବୁ ସତ ସବୁ ଅରିଜିନାଲ ସବ। ତୋ 1 2 3 ଷ୍ଟାର୍ଟ। ତତେ ଭଲ ପାଏ ବୋଲି ଓ ତତେ ଭଲ ପାଏ ବୋଲି ତମେ ଯୋଉ ନାଚିଲ ଏଇଟା ଏ ଗୀତର ଭାବାର୍ଥଟା କଣ ତମେ କାହା ପାଇଁ କହୁଥିଲ ଏଇଟା ମତେ ଲାଗିଲା ଜଗନ୍ନାଥଙ୍କ ପାଇଁ ଯେମିତି ଗାଉଛ ମୁଁ ଯେ ଲାଜରେ ଚାହିଁ ପାରୁନି ମନ୍ଦିରରୁ ଫେରିବା ବାଟରେ ସେ ହାରା ବୈଶାଖ ବିଶ୍ୱାଳ ମତେ ରାସ୍ତା ଉପରୁ ଟେକି ନେଇ ମନ୍ଦିରରେ ବାହା ହେଇ ପଡିଲା କହିଲ ଝିଅମାନଙ୍କୁ ତମେ କଣ ବୋଲି ଭାବିଛ
ଧତୁରା ମାର୍କେଟର ପରିବା ଆଳୁ ସାରୁ ବାଇଗଣ କଖାରୁ ନାରୀ ଜାତିକୁ ଯିଏ ସମ୍ମାନ ଦେଇ ଜାଣିନି ସେ ପୁରୁଷ ନୁହଁ ତମକୁ ମୁଁ ବାହା ହେବିନି ସାର୍ ସାର୍ କେମିତି ଲାଗିଲା ଚମତ୍କାର ଚମତ୍କାର ଦେଖ ମୋ ମା ମଲା ଦିନଠୁ ଆମକୁ କେହି ବୁଝିବାକୁ ନା ଆମେ ଦି ଭଉଣୀ ଏକୁଟିଆ ସବୁକିଛି କହୁଛୁ କାହା ଆଗରେ ଆମ କଥା କହିବୁ ବାପା ତ ଅଫିସ ଯାଉଛନ୍ତି ଜେଜେ ତ ବୁଢା ଲୋକ ମୋର କେହି ଭାଇ ନାହାନ୍ତି ମୋର ଗୋଟେ ଭାଇ ହେଇଯା ତମେ ରାକ୍ଷୀ ବାନ୍ଧି ମୋ ଭାଇ ହବ କି ନାହିଁ କହିଲ ଏ ବର୍ଷ ନଦେଲେ ଆର ବର୍ଷ ନିଶ୍ଚୟ ରାକ୍ଷୀ ବାନ୍ଧିବି ତମକୁ ଭାଇ ରାକ୍ଷୀ ପାରିଗଲାଣି ମୁଁ ଆଉ କଣ କରିପାରିବି ଆର ବର୍ଷ ବାନ୍ଧିବି ଭାଇ ଦେଖନ୍ତୁ ଆମର ଯୋଉ ପତିତ ପାବନ ସୀତାରାମ ପାବନ କ୍ୟାରେକ୍ଟରଟା ମୋର ଆକ୍ଚୁଆଲି ଡବଲ ହିରୋଇନ୍ ମୋର ଦୁଇ ଜଣ ଯାକ ମୁଁ ବାଛିଦେଲି ଯିଏ ପତିତ ଆଉ ସୀତାରାମ ପାଇଁ ସେମାନେ ତାଙ୍କର ଅଲଗା ଭାଇ ଆପଣ ସିନିୟର ଲୋକ ଆପଣ ତ ଫାଇନାଲ କରିଦେଲେ ଏଥର ମତେ ଛାଡନ୍ତୁ ଏଇଟା ମୋର ଆପଣ ଦେଖନ୍ତୁ ଆପଣଙ୍କୁ ଯିଏ ଯାହା ସାଙ୍ଗରେ ସୁବିଧା ଲାଗୁଛି ମତେ ଗୋଟେ ଚାନ୍ସ ଦିଅନ୍ତୁ ଏଇଟାକୁ ନେଇ ମୁଁ ଏଥର ହିରୋଇନ୍ କରୁଛି ସୁ ଭାଇ ଦେଖ ଏଇଟା ହଉଛି ମୋ ପ୍ରଡକ୍ସନ୍ ସିଏ ମୋ ହିରୋଇନ୍ ହବ ଆରେ ସିଏ ଜଣେ ତାର ନେକ୍ସଟ କୋଉଠି ଦେଖିବେ ଆପଣ ଆଉ ନା ମୁଁ ସେମିତି କେମିତି ତମେ ଦେଖ ମୁଁ ତ ବାଛି ଦେଇଛି ନା ଦିଅ ମୁଁ ବି ଗୋଟେ ପ୍ରଡକ୍ସନ୍ କରୁଛି ମୋର ବି ଗୋଟେ ହିରୋଇନ୍ ଦରକାର ଆପଣ କେମିତି ଦରକାର ମୋର ବି ହିରୋଇନ୍ ଦରକାର ମୁଁ ବୁଝିଲି ଇଏ ଏଇ ସିନେମାଟାରେ ମତେ ସେ ଦୁଇ ଜଣଙ୍କୁ ଦେଇଦିଅ ତମେ ଆଚ୍ଛା ଶୁଣ ଶୁଣ ନା ଶୁଣ ତମେ ମୋ ପାଇଁ ହିରୋଇନ୍ ଫିଟ୍ ମୁଁ ତମ ହିରୋ ହେବି ନା ଆରେ ସିଏ ସିଏ ତ ରାଜି ମୁଁ ତ ରେଡି ତାହେଲେ ମୁଁ ନେଇକି ପଳେଇବି ଆରେ ମୁଁ ନେଇକି ସିଏ ସିଏ ମୋ ହିରୋଇନ୍ ଆରେ ତୁ ବହୁତ ଚୁପ ଆରେ ମୁଁ ନେଇକି ଚାଲିଲି ଏ ବାବୁ ଏ ଏ ଏ ଏଇ ଆରେ ବାବୁ ବନ୍ଦ କର ତମେ ମାନେ ହିରୋଇନ୍ ପାଇଁ ଆସ ନା ତୁମ ପାଇଁ ହିରୋଇନ୍ ପାଇଁ ଆସ ଓଡ଼ିଶାରେ ବହୁତ ପ୍ରତିଭା ଅଛନ୍ତି ଏଇଭଳିଆ ଏଇଭଳିଆ ନିର୍ଦ୍ଦେଶକ ଲାଗି ସବୁ ଲୁଚି ଯାଉଛନ୍ତି ମୁଁ ହିରୋଇନ୍ କରିବାକୁ ରାଜି ହେଇଥାନ୍ତି ଶୀଘ୍ର ହିରୋଇନ୍ କରିବାକୁ ପଳେଇ ଯାଇଛି ପ୍ରତିଭାକୁ ନଷ୍ଟ କରିବାକୁ ମୋ ମୁଣ୍ଡ ବାପା ମୋ ମୁଣ୍ଡଟା ପ୍ରଭୁ ଆଟମେନ୍ ପିଭିସି ପାଇପ୍ସ ଡିଙ୍ଗ ଡଙ୍ଗ ଏକ୍ସକ୍ୟୁଜ୍ ମି।